कवि सची राउतरायଙ୍କର कविता कोणार्कରୁ କିଛି ଶୁଣିବା। ସାମ୍ୟବାଦ ଚେତନାର ଉଦ୍ଭବ ହୋଇଥିବା କବିତା ପ୍ରଥମ କରି ଓଡ଼ିଆ ସାହିତ୍ୟରେ କୋଣାର୍କକୁ ଏକ ନୂତନ ରୂପରେ ସଜ୍ଜିତ କରିଛନ୍ତି କବି ସଚୀ ରାଉତରାୟ, ଯିଏ ମୂଲିଆର ଆଖିରେ ଦେଖିଛନ୍ତି କୋଣାର୍କକୁ। ସିଏ ଦେଖିଛନ୍ତି ଲକ୍ଷ ଲକ୍ଷ ପ୍ରଜାଙ୍କର ରକ୍ତମାଂସରେ ତିଆରି କୋଣାର୍କ, ଯାହାଙ୍କ ବାଷ୍ପରୁଦ୍ଧ ଚେତନା, ଯାହାଙ୍କ ଜୀବନ ନିର୍ଯାତିତା କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହୁଁ କୁଟ କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରୀ ଲାଗି, ରାତ୍ରିର କଳା ଯବନିକା ପରେ ସ୍ତବ୍ଧ ଉଷାର ଛବି। ଦେଖିଛ କିପରି କବିତା ଫୁଟିଛି ପାଷାଣର ମୁକ ଦେହେ, ତନ୍ଦ୍ରାମଗନି ଅଳସ ସପନେ ବୁଡ଼ିଛି ନିବିଡ଼ ସ୍ନେହେ। ଆହୁରି ବହୁତ ଅଛି କବିତାର, ମୁଁ ଖାଲି ଟିକେ 2-3ଟା ଷ୍ଟାଞ୍ଜା ପଢ଼ିଲି। କବି ସଚୀ ରାଉତରାୟ ଥିଲେ ଏକାଧାରରେ ଜଣେ ଓଡ଼ିଆ କବି, ଗାଳ୍ପିକ ଓ ଔପନ୍ୟାସିକ। ମହାକବିଙ୍କ